କେନ୍ଦ୍ର ସରକାର ଗରିବ ଲୋକଙ୍କ ପେଟରେ ଲାତ ମାରିଛନ୍ତି। ସେମାନଙ୍କୁ ମିଳୁଥିବା 5 କିଲୋ ଚାଉଳକୁ ବନ୍ଦ କରିଛନ୍ତି। ଏହାର ପ୍ରତିବାଦରେ ପୁରୀ ସଦର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗଙ୍ଗନାରାୟଣପୁର ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଏକତ୍ର ହୋଇ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ୟା ହେଉଛି, ଆମର ଆଜି ପ୍ରତିବାଦ ସଭା ହେଉଛି, କେନ୍ଦ୍ର ସରକାର ଆମକୁ ଯେଉଁ 5 କେଜି ଚାଉଳ ଯେଉଁ ମାଗଣା ଦେଉଥିଲା, ସେ 5 କେଜି ଚାଉଳଟାକୁ ସେ ବନ୍ଦ କରିଦେଲା। ସମସ୍ୟା ହେଉଛି 10 କେଜି ଚାଉଳ ଦେଉଥିଲା, 10 କେଜିରୁ 5 କେଜି ଦେଉଥିଲା, 5 କେଜି ବନ୍ଦ କରିଦେଲା ନବୀନ ପଟ୍ଟନାୟକ 5 କେଜି ଚାଉଳ। ଏଇଟା ନ ଦେବା ପର୍ଯ୍ୟନ୍ତ ଆମର ଏମିତି ପ୍ରତିବାଦ ସଭା ଚାଲୁ ରହିବ ଯାଇକିରି ଆଉ, ଆପର ପରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସମସ୍ୟା ଆମର ଯେଉଁ ଚାଉଳ ମିଳୁଥିଲା, କେନ୍ଦ୍ର ସରକାର 5 କିଲୋ ଲେଖା ଚାଉଳ କାଟିଦେବାରୁ ଆମର ଏଠି ସମସ୍ତେ ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ଆମେ ସେଥିଯୋଗୁଁ ମିଟିଂ କରିଛୁ। ଆଉ କେତେ ଗୁଡ଼ିଏ ବି ସମସ୍ୟା ଅଛି, ଘର ପାଇଖିନା ଆବେଦ ସବୁ ସମସ୍ୟା ରହିଛି। କେବେଠାରୁ ଏବେ କେନ୍ଦ୍ର ସରକାର ଯେଉଁ ସରପଞ୍ଚ ଅଲଗା ଅଲଗା ହେଇଯିବାରୁ ସେବେଠୁ ଏମିତି ଚାଉଳ ସବୁ ପ୍ରକାରର ସମସ୍ୟା ଏମିତି ହେଉଛି। ବିକ୍ଷୋଭ କରୁଛୁ, ଆମର ଗରିବ ଲୋକମାନଙ୍କର ପତର ପକେଇଥିଲେ ଖାଇବେନି, ତାକୁ ନରେନ୍ଦ୍ର ମୋଦି ଉଠେଇଦେଲେ ପତର, ଗରିବ ଲୋକମାନଙ୍କର ଆମର ଉଠେଇଦେଲେ ପତର, ଆମେ କେମିତି ଚଳିବୁ ଏ ଦୁନିଆରେ, କେମିତି ଗରିବ ଲୋକମାନେ ଚଳିବେ? ସେହି ସହଜ ଆମେ ସ୍ୱର ଉତ୍ତୋଳନ କରୁଛୁ ବିଜେପି ସରକାରଙ୍କ ବିରୁଦ୍ଧରେ। ଗରିବଙ୍କ ହକର 5 କେଜି ଚାଉଳ କାଟିଦେବା ଦ୍ୱାରା ଗରିବମାନେ ଖାଦ୍ୟ ବିନା ହନ୍ତସନ୍ତ ହେଉଛନ୍ତି। ତେଣୁ ସେମାନଙ୍କୁ ଲାତ ମାରିଥିବା କେନ୍ଦ୍ର ସରକାର ଯଦି ସେମାନଙ୍କ ଦୁଃଖ ନ ବୁଝିବେ, ତେବେ ପରବର୍ତ୍ତୀ ସମୟରେ ପଞ୍ଚାୟତ ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପାଇଁ ଅହରହ ଚିନ୍ତା କରି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରୁଥିବା ବେଳେ, ସାରା ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ପାଇଥିବା ବେଳେ, କେନ୍ଦ୍ର ସରକାର ଦୀର୍ଘ ଦିନ ହେଲା ଆମର ଏଇ ଓଡ଼ିଶା ରାଜ୍ୟ ପ୍ରତି ବୈମାତ୍ରିକ ମନୋଭାବ ପୋଷଣ କରି ଆସୁଛନ୍ତି। ତା'ର ଉଦାହରଣ, ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା 10 କେଜି ଚାଉଳ ମିଳୁଥିଲା, ଏବେ କେନ୍ଦ୍ର ସରକାର ଆମ ଓଡ଼ିଶା ରାଜ୍ୟ ପ୍ରତି ଅନ୍ୟାୟ କରିଛନ୍ତି, 5 କେଜି ଚାଉଳ କାଟିଛନ୍ତି, ଯାହାଫଳରେ ଓଡ଼ିଶାର ଗରିବ ଚାଷୀ ମୂଲିଆ ଭାଇମାନଙ୍କର ପଖାଳ କଷାକୁ କେନ୍ଦ୍ର ସରକାର ଛଡ଼ାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ଆମେ ଘୋର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆଜି ଏ ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କର ଏ ଯେଉଁ ଓଡ଼ିଶା ରାଜ୍ୟ ପ୍ରତି, ଚାଷୀ ଭାଇମାନଙ୍କ ପ୍ରତି, ଚାଷୀ ମୂଲିଆମାନଙ୍କ ପ୍ରତି ଏବଂ ମହିଳା ମା ପ୍ରତି ଯେଉଁ ଅନ୍ୟାୟ ଚାଲିଛି, ତା ବିରୋଧରେ ଆମେ ଆଜି ପ୍ରତିବାଦ ସଭା ମଧ୍ୟରେ ସ୍ୱର ଉଠାଉଛୁ। ତେଣୁ କେବେ ସେମାନଙ୍କ ଦୁଃଖ ଦୂର ହେଉଛି ଏବଂ ସେମାନଙ୍କ କଥା ସରକାରଙ୍କ ନିକଟରେ ପହଞ୍ଚୁଛି, ତାହା ଦେଖିବା ବାକି ରହିଲା। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।